23 ସପ୍ତାହର ଗର୍ଭାବସ୍ଥାରେ ହେଉଥିବା ଶିଶୁ ଓ ମାଆର ପରିବର୍ତ୍ତନ ଏବଂ ବିକାଶ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଶିଶୁର ବିକାଶ ବିଷୟରେ। ଏବେ ଆପଣଙ୍କ ଶିଶୁ ଏକ ବଡ଼ ଆମ୍ବର ଆକାରରେ ହୋଇସାରିଛି। ଆପଣଙ୍କ ଶିଶୁର ଆଖିର ଦୃଷ୍ଟି ଶକ୍ତି ଧୀରେ ଧୀରେ ଉନ୍ନତ ହେବାରେ ଲାଗିଛି। ତେଣୁ ଆଖିର ଦୃଷ୍ଟି ଶକ୍ତି ବଢ଼ିବା ପାଇଁ ଖାଦ୍ୟ ଆପଣମାନେ ପ୍ରଚୁର ପରିମାଣରେ ଖାଆନ୍ତୁ। ଶିଶୁର ହାଡ଼ ମଜବୁତ ହେଉଛି ଓ ଫୁଟଫୁଟର ବିକାଶ ଆରମ୍ଭ ହୋଇସାରିଛି। ମାଆର ଶରୀରରେ ହେଉଥିବା ପରିବର୍ତ୍ତନ ବିଷୟରେ ଜାଣିବା। 23 ସପ୍ତାହଠାରୁ ଆପଣଙ୍କ ନିପଲର ରଙ୍ଗ ପରିବର୍ତ୍ତନ ହୋଇ ଧୀରେ ଧୀରେ ଗାଢ଼ ହେବାକୁ ଲାଗିବ। ହାତ ଏବଂ ଗୋଡ଼ ଫୁଲି ଯାଇପାରେ। ଆପଣଙ୍କ ଅଧିକା ଭୋକ ଲାଗିପାରେ। ଆପଣଙ୍କ ପାପୁଲି ହାଲୁକା କୁଣ୍ଡେଇ ହେଲା ପରି ଅନୁଭବ ହୋଇପାରେ। ଏବେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଟିପ୍ସ। ଆପଣମାନେ ଏବେ 23 ସପ୍ତାହର ଗର୍ଭାବସ୍ଥାରେ ପହଞ୍ଚିସାରିଛନ୍ତି, ତେଣୁ ଆପଣମାନେ ଅଧିକରୁ ଅଧିକ ଆପଣଙ୍କର ଶିଶୁ ପାଇଁ ଯତ୍ନବାନ ହେବାକୁ ପଡ଼ିବ। ଦିନରେ ଆପଣମାନଙ୍କୁ କମ୍ ସେ କମ୍ 8ରୁ 10 ଗ୍ଲାସ୍ ପାଣି ପିଇବା ପାଇଁ ପଡ଼ିବ। ଏବେ ଆପଣଙ୍କ ଡାକ୍ତର ପରାମର୍ଶ ନେଇ ଗୋଟିଏ ଦିନରେ 30 ମିନିଟ୍ ଚାଲିବା ଆରମ୍ଭ କରିପାରିବେ। ଜଙ୍କ ଫୁଡ୍ ବା ଅଧିକ ଦିନ ପର୍ଯ୍ୟନ୍ତ ପ୍ୟାକିଂ ହୋଇ ରହିଥିବା ଖାଦ୍ୟ ପଦାର୍ଥକୁ ଆଭଏଡ୍ କରନ୍ତୁ, ନଚେତ୍ ଏହା କ୍ଷୀର ତିଆରି କରିବାରେ ସମସ୍ୟା ସୃଷ୍ଟି କରିପାରେ।